କରୋନାର ଦ୍ୱିତୀୟ ଲହରୀ ଆରମ୍ଭ ହୋଇଯାଇଛି ତାକୁ ନେଇ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି ଏବଂ ଯେଉଁ ପଦକ୍ଷେପ ନେଉଛନ୍ତି ନିଶ୍ଚିତ ଭାବରେ କରୋନା କଟକଣାକୁ ନେଇକି ସରକାରଙ୍କର ପଦକ୍ଷେପ ଜାରି ରହିଛି କିନ୍ତୁ ଏ କରୋନାର ଦ୍ୱିତୀୟ ପର୍ଯ୍ୟାୟ ପରେ କରୋନା ଯେତେ ବୃଦ୍ଧି ହେଉଛି ଯେତେ ସଂକ୍ରମଣ ବଢ଼ୁଛି ସରକାର ଯାହା ସଚେତନ କରୁଛନ୍ତି ତାକୁ ସାଧାରଣ ଲୋକମାନେ ମାନୁନାହାନ୍ତି ଯାହାକୁ ନେଇକି ସତ୍ୟବାଦୀରେ ଆଜି ପୋଲିସ ପ୍ରଶାସନ ତରଫରୁ ଚେକିଂ କରାଯାଉଛି ମାସ୍କ ଚେକିଂ କରାଯାଉଛି ଲୋକଙ୍କୁ ସଚେତନ କରାଯାଉଛି ଯାହାର ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ କେଉଁଭଳି ଭାବରେ ପୋଲିସ ପ୍ରଶାସନ ବର୍ତ୍ତମାନ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିଛି ଏବଂ ନିଶ୍ଚିତ ରୂପେ ଲୋକଙ୍କୁ ସଚେତନ କରାଯାଉଛି କାରଣ ରାଜ୍ୟ ସରକାର ଯେଉଁଭଳି ଭାବରେ ନିର୍ଦ୍ଦେଶ ଦେଇଛନ୍ତି ଯେ କରୋନାକୁ ନେଇ ବର୍ତ୍ତମାନ ରାଜ୍ୟରେ ହୁ ବଢ଼ି ଚାଲିଛି କରୋନା ତାକୁ ନେଇ ସରକାର ଯାହା ନିର୍ଦ୍ଦେଶ ଦେଇଛନ୍ତି ତାକୁ ମଧ୍ୟ ପୋଲିସ ପ୍ରଶାସନ ଦୃଢ଼ ଭାବରେ ପାଳନ କରୁଛନ୍ତି ଏବଂ ସତ୍ୟବାଦୀରେ ଆମେ ଦେଖାଉଛୁ ସିଧାସଳଖ ଚିତ୍ର କେଉଁଭଳି ଭାବରେ ଲୋକମାନେ ବର୍ତ୍ତମାନ ମାସ୍କ ପିନ୍ଧୁନାହାନ୍ତି ଏବଂ ସାମାଜିକ ଦୂରତ୍ୱ ରକ୍ଷା କରୁନାହାନ୍ତି ତାକୁ ନେଇକି ମଧ୍ୟ ପୋଲିସ ପକ୍ଷରୁ କଡ଼ା ଭାବରେ ଚେକିଂ କରାଯାଉଛି ସତ୍ୟବାଦୀ ପୋଲିସ ତରଫରୁ ଚେକିଂ କରାଯାଉଛି ଏହା ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ କଥା କାରଣ ସରକାରଙ୍କର ନିର୍ଦ୍ଦେଶ ଯାହା ରହିଛି ତାକୁ ନେଇକି ଲୋକମାନେ ସଚେତନ ହେବାର ଆବଶ୍ୟକତା ରହିଛି ଏବଂ ସତ୍ୟବାଦୀରେ ଏହାର ନିଶ୍ଚିତ ରୂପେ ଯେଉଁ ପୋଲିସ ପ୍ରଶାସନ ଯେଉଁ ଚେକିଂ ଜାରି ରଖିଛନ୍ତି ଯେଉଁ ବର୍ତ୍ତମାନ ଲୋକଙ୍କୁ ଯେଉଁ ସଚେତନ କରୁଛନ୍ତି ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ କଥା କିନ୍ତୁ ଲୋକ ମାନୁନାହାନ୍ତି ଯେତେବେଳେ କରୋନାର ଦ୍ୱିତୀୟ ପରିସ୍ଥିତି ଦ୍ୱିତୀୟ ସୋପାନ ଆରମ୍ଭ ହୋଇଛି ସେତେବେଳେ ବର୍ତ୍ତମାନ ଲୋକ ସଚେତନ ହେଉନାହାନ୍ତି ବା ମାସ୍କ ପିନ୍ଧୁନାହାନ୍ତି ତାକୁ ନେଇ ଯେଉଁ ପୋଲିସ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ଲୋକଙ୍କୁ ସଜାଗ କରିବା ପାଇଁ ଚେକିଂ ଆରମ୍ଭ ହୋଇଛି ବର୍ତ୍ତମାନ କିଛି ସାଧାରଣ ଲୋକ ମଧ୍ୟ ଆମ ସାଙ୍ଗରେ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବା କ'ଣ କହିବେ ଆଜ୍ଞା ଏ ଯେଉଁ ମାସ୍କକୁ ନେଇକି ଚେକିଂ ଚାଲିଛି ଏବଂ ପୋଲିସ ପ୍ରଶାସନ ଯାହା ବର୍ତ୍ତମାନ ସତ୍ୟବାଦୀରେ ଆରମ୍ଭ କରିଛି କାର୍ଯ୍ୟକ୍ରମ ତାକୁ ନେଇ କ'ଣ କହିବେ ବହୁତ ବଢ଼ିଆ ଜିନିଷ ଏଇଟା ଏଇଟା ଲୋକ ସଚେତନ ହେବା ନିହାତି ଦରକାର ଆଉ ଲୋକ ସଚେତନ ହେଲେ ଏ ରୋଗ ବି କମିବ ତେଣୁକରି ଅମାନିଆକୁ ମୁଖ୍ୟ ଜିନିଷ ସାବାଡ଼ କରିବା ପ୍ରଶାସନର ନିହାତି ଦରକାର ସେଇଟା ନିଶ୍ଚିତ ଭାବରେ ଯାହା ସେ କଥା ରଖିଲେ ଯେ ପୋଲିସ ପ୍ରଶାସନ ଯେଉଁ କାର୍ଯ୍ୟକ୍ରମ କରୁଛି ବା ସରକାର ଯାହା ନିର୍ଦ୍ଦେଶ ଦେଇଛନ୍ତି ତାକୁ ନିଶ୍ଚିତ ରୂପରେ ଲୋକମାନେ ମାନିବାର ଆବଶ୍ୟକତା ରହିଛି କାରଣ ମାସ୍କ ପିନ୍ଧିବା ସାମାଜିକ ଦୂରତ୍ୱ ରକ୍ଷା କରିବା ହାତକୁ ସାନିଟାଇଜ୍ କରିବା ଦ୍ୱାରା ହିଁ ଆମେ କରୋନା ସଂକ୍ରମଣରୁ ରକ୍ଷା ପାଇପାରିବା କିନ୍ତୁ ବର୍ତ୍ତମାନ ଯାହା ସତ୍ୟବାଦୀରେ ପରିସ୍ଥିତି ରହିଛି ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ପୋଲିସ ନେଉଛନ୍ତି ଆମେ ସିଧାସଳଖ ଚିତ୍ର ଦେଖାଉଛୁ ଏବଂ ଯେଉଁ ପୋଲିସ ଅଧିକାରୀମାନେ ଆମ ସହିତ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବା ଯେ ଦେଖନ୍ତୁ କେଉଁଭଳି ଭାବରେ ସତ୍ୟବାଦୀ ବଜାରରେ ଚେକିଂ ଚାଲିଛି ଏବଂ ବସ୍ଷ୍ଟାଣ୍ଡ ନିକଟରେ ପୋଲିସ ତା'ର କାର୍ଯ୍ୟକ୍ରମ ଆରମ୍ଭ କରିଛି ଯେ ଲୋକମାନେ କାହିଁକି ମାସ୍କ ପିନ୍ଧୁନାହାନ୍ତି ଏବଂ ପୁରୀ ପୋଲିସ ପକ୍ଷରୁ ମଧ୍ୟ ନିଶ୍ଚିତ ଭାବରେ ଯାହା ଏସ୍ପିଙ୍କ କଡ଼ା ନିର୍ଦ୍ଦେଶ ରହିଛି ଯେ ସମସ୍ତଙ୍କୁ ଚେକିଂ କରାଯାଉ ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି କ'ଣ କହିବେ ଆଜ୍ଞା ଆପଣ କାହିଁକି ମାସ୍କ ପିନ୍ଧିନାହାନ୍ତି ସରକାର ବାରମ୍ବାର ସଚେତନ କରୁଛନ୍ତି ଆପଣ କାହିଁ ମାସ୍କ ପିନ୍ଧୁନାହାନ୍ତି ନାଇଁ ମାସ୍କ ଅଛି ଯେ ଆମେ ଟିକେ ଏଇଠୁ ତ ଡାକ୍ତରଖାନା ଇଏ କରୁଥିଲୁ ଅଛି ସରକାର ସଚେତନ କଲେ ନା ସଚେତନ ଠିକ୍ ଅଛି ଆଜ୍ଞା ଠିକ୍ ଅଛି ସବୁ କଥା କାହିଁ ମାସ୍କ ପିନ୍ଧିନାହାନ୍ତି ନାଇଁ ପିନ୍ଧିବା ଆମର ରେଗୁଲାର ହ୍ୟାବିଟ୍ ଯେ ଟିକେ ଏଇଠୁ ଭାବୁଛନ୍ତି ସରକାର ଯାହା ନିର୍ଦ୍ଦେଶ ଦେଇଛନ୍ତି ସେଇଟା ଠିକ୍ ନା ଭୁଲ ନାଇଁ ଠିକ୍ ସବୁ ନିଶ୍ଚିନ୍ତ ଭାବରେ ଯାହା ବର୍ତ୍ତମାନ ସରକାରଙ୍କର ଯାହା ପଦକ୍ଷେପ ରହିଛି କରୋନାକୁ ନେଇକି ଯେଉଁ କାର୍ଯ୍ୟକ୍ରମ ରହିଛି ତାହା ନିଶ୍ଚିନ୍ତ ରୂପରେ ସ୍ୱାଗତଯୋଗ୍ୟ କଥା ଏବଂ ଦେଖନ୍ତୁ ସତ୍ୟବାଦୀରେ କେଉଁଭଳି ଭାବରେ ପୋଲିସର ଚେକିଂ ଚାଲିଛି ଏବଂ ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ତାକୁ ମଧ୍ୟ ସଚେତନ କରାଯାଉଛି କ'ଣ କହିବେ ଆଜ୍ଞା ସରକାର ନିର୍ଦ୍ଦେଶ କଲେ ଯେ ବର୍ତ୍ତମାନ ସମସ୍ତେ ମାସ୍କ ପିନ୍ଧନ୍ତୁ ସାମାଜିକ ଦୂରତ୍ୱ ରଖନ୍ତୁ ଆପଣ ମାସ୍କ ପିନ୍ଧିନାହାନ୍ତି କ'ଣ କହିବେ ନାଇଁ ସାର୍ ମାସ୍କ ମନ ନାହିଁ ଆଣୁ ମାନେ କରୋନା ତ ଏବେ ନୂଆ ଆସିନି ନା କରୋନା ବର୍ତ୍ତମାନ ତା'ର ଦ୍ୱିତୀୟ ସୋପାନ ଆରମ୍ଭ ହୋଇଛି ତ ସରକାର ନିର୍ଦ୍ଦେଶ ଦେଇଛନ୍ତି ସମସ୍ତ ଖବରକାଗଜ ହେଉ ମିଡ଼ିଆରେ ବି ପ୍ରସାରଣ କରାଯାଉଛି ଆପଣ ମାସ୍କ ପିନ୍ଧୁନାହାନ୍ତି ଏଇଟା କେମିତି କରିବେ ହଁ ସାର୍ ମାସ୍କ ପିନ୍ଧୁନି ମନ ନାହିଁ ତ ସାର୍ ନିଶ୍ଚିତ ଭାବରେ ଦେଖନ୍ତୁ ଲୋକମାନଙ୍କୁ ସଚେତନ କରାଯାଉଛି ତଥାପି ଲୋକ କହୁଛନ୍ତି ଯେ ଆମର ମନେ ନାହିଁ ଆମେ ମାସ୍କ ପିନ୍ଧିନୁ ଆମ ପାଖରେ ଜଣେ ପୋଲିସ ଅଧିକାରୀ ଅଛନ୍ତି ତାଙ୍କୁ ମଧ୍ୟ ପଚାରି ବୁଝିବା କ'ଣ କହିବେ ଆଜ୍ଞା ଯେଉଁ ବର୍ତ୍ତମାନ ଯେଉଁ ମାସ୍କ ଚେକିଂ ଚାଲିଛି ସତ୍ୟବାଦୀରେ ଯେଉଁ ମାସ୍କ ଚେକିଂ ଚାଲିଛି ତାକୁ ନେଇ କ'ଣ କହିବେ ସମସ୍ତଙ୍କୁ ଆମେ ଅବଗତ କରାଉଛୁ ମାସ୍କ ପିନ୍ଧିବା ପାଇଁ ଆମେ ଚାହୁଁଛୁ ଭାବୁଛୁ କାଲି ପହରଦିନ ତ ସମସ୍ତେ ଏଠି ମାସ୍କ ପିନ୍ଧିବେ କଡ଼ାକଡ଼ି ଚେକିଂ ହେବ ଆଉ ସମସ୍ତଙ୍କୁ ବାଧ୍ୟ କରିବୁ ମାସ୍କ ପିନ୍ଧିବା ପାଇଁ ମାସ୍କ ପିନ୍ଧିଲେ କରୋନା ଷ୍ଟ୍ରେନ୍ରୁ ଆମେ ରକ୍ଷା ପାଇପାରିବା ସଟ୍ଡାଉନ୍ ଲକ୍ଡାଉନ୍ରୁ ମଧ୍ୟ ରକ୍ଷା ପାଇବା ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହିଲେ ଯେ ମାନେ ସଟ୍ଡାଉନ୍ ଲକ୍ଡାଉନ୍ରୁ ରକ୍ଷା ପାଇପାରିବା ଏବଂ ଲୋକେ ସଚେତନ ହେବାର ଆବଶ୍ୟକତା କିନ୍ତୁ ସତ୍ୟବାଦୀ ବଜାର ମଧ୍ୟରେ ଯେଉଁ ଦୋକାନମାନେ ରହିଛନ୍ତି ଦୋକାନକୁ ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସୁଛନ୍ତି ବାହାରୁ ମଧ୍ୟ ଲୋକମାନେ ଆସୁଛନ୍ତି ସେମାନେ ବି ମାସ୍କ ପିନ୍ଧୁନାହାନ୍ତି ତାଙ୍କ ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ରହିଛି ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ନିହାତି ଗ୍ରହଣ କରାଯିବ ପୋଲିସ ପ୍ରଶାସନ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆରମ୍ଭ କରିଛି ସରକାରଙ୍କର କଡ଼ା ନିର୍ଦ୍ଦେଶ ଅଛି ସ୍ପେଶାଲ୍ ଡ୍ରାଇଭ୍ କରିବା ପାଇଁ ସେଥିବାବଦ ବର୍ତ୍ତମାନ ପୋଲିସ ପ୍ରଶାସନ ସଚେତନ ହୋଇଗଲାଣି ପୋଲିସ ପ୍ରଶାସନ ସବୁ ଲୋକଙ୍କୁ ମାସ୍କ କରିବା ପାଇଁ ବାଧ୍ୟ କରିବ ସମସ୍ତେ ମାସ୍କ ପିନ୍ଧିବେ ମୁଁ ଆଶା କରୁଛି ଆଗାମୀ ଦିନରେ ସମସ୍ତେ ମାସ୍କ ପିନ୍ଧିବେ ବଜାରରେ ଆଗାମୀ ଦିନରେ ଆସିବା ଲୋକ ମଧ୍ୟ ପିନ୍ଧିବେ ସ୍ଥାନୀୟ ଲୋକ ମଧ୍ୟ ପିନ୍ଧିବେ ଘରୁ ବାହାରିବା ମଧ୍ୟ ପିନ୍ଧିବେ ଗହଳି ସ୍ଥାନରେ କେହି ଗହଳି କରିପାରିବେ ନାହିଁ ତା ପାଇଁ ମଧ୍ୟ ସ୍ପେଶାଲ୍ ଡ୍ରାଇଭ୍ ଷ୍ଟାର୍ଟ କରାଯାଇଛି ହେବ ତା'ପରେ ନିଶ୍ଚିତ ଭାବରେ ପୋଲିସ ପକ୍ଷରୁ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଲୋକଙ୍କୁ ସଚେତନ କରାଯାଉଛି ମାସ୍କ ପିନ୍ଧିବା ପାଇଁ ବାଧ୍ୟ କରାଯାଉଛି ଯାହା ସରକାରଙ୍କ ନିର୍ଦ୍ଦେଶ ରହୁଛି ତ ଦେଖିବାକୁ ବାକି ରହିଲା ତାହା କେତେ ଦୂର ସତ୍ୟବାଦୀରେ ସଫଳ ହେଉଛି ପୁରୀ ସତ୍ୟବାଦୀରୁ ଅମର ଶତପଥୀଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍